ପାଟନାଗଡ଼ ମହାଲକ୍ଷ୍ମୀ ପୂଜାର ଲଟେରୀ ଉଠାଣ ଆଜି ପାଟନାଗଡ଼ ବସ୍ଷ୍ଟାଣ୍ଡଠାରେ ମେହେରପଡ଼ା ମହାଲକ୍ଷ୍ମୀ ପୂଜା ଲଟେରୀ ଉଠାଣ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପାଟନାଗଡ଼ ବିଧାୟକ ସରୋଜ ମେହେର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପାଟନାଗଡ଼ ଏନ୍ଏସି ଚେୟାରମ୍ୟାନ୍ ମାନସି ବିଶ୍ୱାଲ, ଭାଇସ୍ ଚେୟାରମ୍ୟାନ୍ ପ୍ରଫୁଲ୍ଲ ମେହେର, କମିଟିର ସଭାପତି ସନ୍ତୋଷ ମେହେର, ରାଜେଶ ମେହେର, ସମ୍ବାଦ ପ୍ରତିନିଧି ଶିରିଶ କୁମାରୀ, କନକ ଟିଭି ପ୍ରତିନିଧି ପ୍ରବୀଣ ପୁରୋହିତ ସହ କମିଟିର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ପଞ୍ଚମ ପୁରସ୍କାର ଇଲେକ୍ଟ୍ରି ସ୍କୁଟର ଏକ, ମହିଳା ସଂଖ୍ୟା ଏକ।